ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଯାଇଥିଲି ଯିବା ପାଇଁ ମନ୍ଦିର, କାହିଁକି ନା ଆଜି ଶନିବାର। ସବୁ ଶନିବାର ଭଳି ଆଜି ବି ମୁଁ ଯିବି କାଳୀ ମନ୍ଦିର। ତ ସେଥିପାଇଁ ମୁଁ ଆଗେ ଘର ଠାକୁର ପୂଜା କରିଦେଇଥିଲି। ତାପରେ ମୋ ପୁଅକୁ ରେଡ଼ି କରିବି, ପୁଅ ପାଇଁ କିଛି ଖାଇବା ବନେଇବି, ତାପରେ ମୁଁ ବାହାରି ଯିବି ମନ୍ଦିର। ତ ଚାଲନ୍ତୁ, ଏବେ ମୁଁ ମୋ ଠାକୁର ପୂଜା ସାରି ଦେଇଛି। ତାପରେ ମୁଁ ଏବେ କିଚେନକୁ ଯିବି, କାହିଁକିନା ମୋ ପୁଅ ପାଇଁ କିଛି ଖାଇବା ବନେଇବାର ଅଛି। ତ ମୁଁ କିଚେନକୁ ବି ପଳେଇଲି ଆଉ ତା ପାଇଁ ସକାଳର ଖାଇବା କିଛି ବନେଇଥିଲି। ତାପରେ ସିଏ ଖରାବେଳେ ଯେଉଁ ଖାଇବାଟା ବି ଖାଇବ, ସେଇଟା ବି ମୁଁ ପ୍ରିପାରେସନ୍ କରିଦେଇଥିଲି। କରିବା ପରେ ମୁଁ ଯାଇଥିଲି ଉଠେଇବା ପାଇଁ ମୋ ପୁଅକୁ, କାହିଁକିନା ସେ ବାପ ପୁଅ ଏବେ ପର୍ଯ୍ୟନ୍ତ ବି ଶୋଇଛନ୍ତି, ଉଠିନାହାନ୍ତି। ତ ଚାଲନ୍ତୁ, ତାଙ୍କ ଦୁଇ ଜଣଙ୍କୁ ଉଠେଇବା। ତ ମୁଁ ରୁମ୍କୁ ଗଲାବେଳେ ଦେଖନ୍ତୁ, ରୁମ୍ ଭିତରେ ବାପ ପୁଅ କ'ଣ କରୁଛନ୍ତି। ପୁଅ ସିଧା ଯାଇ ତା ବାପା ଉପରେ ଶୋଇପଡ଼ିଛି। ତ ପୁଅ ଉଠିଗଲାଣି, କିନ୍ତୁ ବାପାଙ୍କର ନିଦ ଭାଙ୍ଗୁନି। ତ ମୁଁ ଜବରଦସ୍ତି ପୁଅକୁ ଉଠେଇକି ନେଇକି ତାକୁ ବ୍ରସ୍ କରାଇଦେଲି, କାହିଁକିନା ତାର ଖାଇବାର ଥିଲା। ତ ଦେଖନ୍ତୁ, ମୁଁ ତାକୁ ବ୍ରସ୍ କରିବାକୁ ନେଉଛି ଆଉ ସିଏ ଏବେ ଏତେ ଦୁଷ୍ଟ ହେଉଛି ଯେ ମାନେ ସୀମା ବାହାରେ। ସେ କାହାର କଥା ବି ଶୁଣୁନି। କିଛି ନା କିଛି ଦୁଷ୍ଟାମି ସେ କରିବା କଥା ନିଶ୍ଚିନ୍ତ କରୁଛି। ଯଦି ଟିକେ ଫାଙ୍କା ପାଇଯାଉଛି, କିଛି ନା କିଛି ସେ ନିହାତି କରିଦେଉଛି। ସେଥିପାଇଁ ମୁଁ ତାକୁ ନେଇକି ବ୍ରସ୍ କରାଇ ଦେଇଥିଲି। ବ୍ରସ୍ କରାଇଲା ପରେ ସିଏ ଆସିଥିଲା ଭାରି ରୁମ୍କୁ। ତାକୁ ମୁଁ ରୁମ୍କୁ ନେଇକି ଆସିଥିଲି। ଦେଖନ୍ତୁ, ଏଠି ସିଏ, ମୁଁ ତାକୁ ବ୍ରସ୍ କରାଉଛି ଆଉ ସିଏ ତାର ପାଣି ସହିତ ଖେଳିବାର ଲାଗିଛି। ଏତେ ଜୋର ଦେହ ଖରାପ ଯେ କାଶି କାଶି ରାତିରେ ଶୋଇପାରୁନି, ତାପରେ ବି ତାର ପାଣିରେ ଖେଳିବାଟା ଛାଡ଼ିଲାନି। ତାପରେ ସେ ଠାକୁରଙ୍କୁ ନମ କରିଥିଲା ସେଠି। ତ ନମ କରିକି ମୁଁ ତାକୁ ରୁମ୍କୁ ନେଇ ଆସିଥିଲି। ଏବେ ତାକୁ ମୁଁ ଖାଇବାକୁ ଦେବି। ଆଉ ଯେହେତୁ ମୁଁ ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲି ଯିବା ପାଇଁ, ସେ ମୋତେ ଦେଖିକି ବାହାରିଥିଲା, "ମାମା, ମୁଁ ତୋ ସହିତ ଯିବି।" ତ ସେଥିପାଇଁ ମୁଁ ତାକୁ ଆଗେ ଖୁଆଇ ଦେଇଥିଲି। ତାପରେ ଆକା ପଳେଇ ଆସିଥିଲା, ତ ମୁଁ ତା ସହିତ ମନ୍ଦିର ବାହାରି ଯାଇଥିଲି। ଚାଲନ୍ତୁ, ଆମେ ଦେଖା ହେବା କାଳୀ ମନ୍ଦିର ପାଖରେ। ଆମେ ପହଞ୍ଚି ଯାଇଥିଲୁ କାଳୀ ମନ୍ଦିରରେ। ତ ମୁଁ ଭିତରକୁ ପଳେଇଥିଲି, ମାଆଙ୍କୁ ଦର୍ଶନ କରିକି ଆସିଥିଲି। ଆସିବା ପରେ ମୁଁ ଆସିଥିଲି ମହାବୀର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ନନା ତାଙ୍କ ଆଡ଼ୁ ମୋତେ କିଛି ଭୋଗ ଦେଇଥିଲେ। ତ ତାକୁ ମୁଁ ପାଇବା ପରେ ପଳେଇଥିଲି ମାଉସୀ ଘରିଆଙ୍କ ପାଖକୁ, କାହିଁକିନା ମୁଁ ସବୁ ଶନିବାର ଯାଏ। ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ମୋ ଖୁସିରେ ମୋ ସକ୍ଷମ ନେଇକି ତାଙ୍କୁ ଯେତିକି ଯାହା ଦେଇପାରିବି, ସେଇଟା ତାଙ୍କ ପାଇଁ ନେଇଥାଏ। ତ ସିଏ ୟାଙ୍କୁ ଆଉ ମୋ ପୁଅକୁ ବହୁତ ଭଲ ପାଆନ୍ତି। ସେମାନେ ଜାଣିଛନ୍ତି ୟାଙ୍କ ଗୋଡ଼ ଭଲ ନାହିଁ, ସେଥିପାଇଁ ମୋତେ କିଛି ନା କିଛି ପଚାରନ୍ତି ୟାଙ୍କ ବିଷୟରେ ସବୁ ଶନିବାର ଦେଖିଲେ। ତ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ଘର ପାଇଁ ମୋତେ କିଛି ଜଳଖିଆ ଆଣିବାର ଥିଲା, ତ ମୁଁ ଜଳଖିଆ ନେଇ ଆସିଥିଲି। ବୋଉ ଖାଇ ଦେଇଥିଲେ, ମୁଁ ବି ଖାଇ ଦେଇଥିଲି। ଖାଇବା ପରେ ଏମାନେ ବାପ ପୁଅ ବାହାରିକି ଯାଇଥିଲେ ଦୋକାନ। ଯେହେତୁ ପୁଅ ଏବେ ମୋତେ ବହୁତ ହଇରାଣ କରୁଛି, ମୁଁ ଏକୁଟିଆ ତାକୁ ସମ୍ଭାଳି ପାରୁନି, ସେଥିପାଇଁ ତା ବାବା ତାକୁ ଦୋକାନ ନେଇଯାଉଛନ୍ତି। ତାପରେ ମୋର ରୋଷେଇ ଥିଲା, ତ ମୁଁ ଭାତ ବସେଇ ଦେଇଥିଲି, କ୍ଷୀର ବି। ତାପରେ ମୋ ପୁଅକୁ ଖୁଆଇକି ରୁମ୍କୁ ନେଇଯାଇଥିଲି ଶୋଇବା ପାଇଁ। ଆମେ ଟିକେ ମୁଭି ବି ଦେଖିଦେଲୁ। ତାପରେ ମା ପୁଅ ଶୋଇପଡ଼ିଥିଲୁ। ଉଠିବା ପରେ ମୁଁ ଲଞ୍ଚରେ ନେଇଥିଲି ଦହି ପଖାଳ, ଶିମ୍ବ ଆଳୁ ଭଜା, ବାଦାମ ପକୋଡ଼ା, ବାଇଗଣ ଭଜା। ତାପରେ ଆମେ ମା ପୁଅ ପଳେଇଥିଲୁ ଛାତ ଉପରକୁ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।